ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଦ୍ୱିତୀୟ ମହୋତ୍ସବ ପାଇଁ ଲୋକେ ମା ଭୈରବୀଙ୍କ ପୀଠରେ ମୁଖ୍ୟ ଅତିଥି ବୌଦ୍ଧ ବିଧାୟକ ତଥା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ପାନୀୟ ଜଳ ଏବଂ ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। 2019 ଆରମ୍ଭ ହୋଇଥିବା ମା ଭୈରବୀଙ୍କ ମହୋତ୍ସବରେ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ପୁନର୍ବାର ଏହି ମହୋତ୍ସବ ଅନୁଷ୍ଠିତ ହେବା ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। କମିଟିର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ November 22 ଆରମ୍ଭ ହୋଇ 26 ଉଦ୍ଯାପିତ ହେବ ମହୋତ୍ସବ। 5 ଦିନ ଧରି ମହୋତ୍ସବର ବେଶ୍ ମଜା ନେବେ ଦର୍ଶକ। ବୈଠକରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲ, ହରଭଙ୍ଗା ବିଡିଓ ରବୀନ୍ଦ୍ରନାଥ କନର, ଅତିରିକ୍ତ ତହସିଲଦାର ହରିଓମ ଭୋଇ, ପୁରୁଣା କଟକ ଥାନା ଅଧିକାରୀ ଜୋସ୍ନା କାଉଲିଙ୍କ ସମେତ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଏବଂ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।